नमस्कार ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ସୌଦାମିନୀ ମିଡିଆ ହାଉସ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ କାହାଣୀରେ ତୁମେ। ତ ଆଜିର କାର୍ଯ୍ୟକ୍ରମରେ ଆମ ଅତିଥି ଭାବେ ଆମ ଜିଲ୍ଲା ଅନୁଗୁଳ ଜିଲ୍ଲା ତାଳଚେର ସହର ଜଣେ ବିଶିଷ୍ଟ କବି ହରିହର ଗୁପ୍ତା। ସାର୍ ନମସ୍କାର। ସାର୍ ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆଜି ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇ କେମିତି ଅନୁଭବ କରୁଛନ୍ତି? ନିଶ୍ଚିତ ଭାବରେ ଏ ଗୋଟେ ଗୌରବର କଥା ଯେ ସୌଦାମିନୀ ପତ୍ରିକା ବର୍ତ୍ତମାନ ସାରା ଓଡିଶାରେ ନାଁ କରିଛି, ଚର୍ଚ୍ଚା କରିଛି। ତେଣୁ ଇଏ ମୋ ପାଇଁ ଗୋଟେ ଗୌରବର କଥା ଏବଂ ଗୌରବର କ୍ଷଣ ଯେ ଆପଣଙ୍କ ପତ୍ରିକାରେ ମତେ ଆପଣ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି। ତେଣୁ ବହୁତ ଖୁସି ଅନୁଭୂତ ହଉଛି। ତ ସାର୍ ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ କି? ହଁ, ନିହାତି ଭାବରେ ସାହିତ୍ୟ ଏବଂ ସମାଜ ଉଭୟ ପରିପୂରକ। କାରଣ ସାହିତ୍ୟକୁ ଛାଡିଲେ ସମାଜ ଏବଂ ସମାଜକୁ ଛାଡିଲେ ସାହିତ୍ୟର କିଛି ଅସ୍ତିତ୍ୱ ନାହିଁ କହିଲେ ଚଳେ ମଧ୍ୟ। କାରଣ ସମାଜର ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ନେଇକରି ହିଁ ଜଣେ ସାହିତ୍ୟକ ସାହିତ୍ୟ ଲେଖେ ଏବଂ ସାହିତ୍ୟକ ସାହିତ୍ୟ ଲେଖିଲେ ହିଁ ସମାଜର ସେଇ ଘଟଣା ବା ଦୁର୍ଘଟଣା ସେଇଗୁଡିକ ପୁଣି ଠିକ ଠାକ ହୁଏ। ଯେମିତି ଆମେ କିଛି ଗୋଟେ ଘଟଣା ଦେଖିଲେ ବା ଦୁର୍ଘଟଣା ଦେଖିଲେ ତାକୁ ନେଇକି ଆମେ କବିତା ଲେଖିଲେ ବା କିଛି କଲେ, କିଛି ଲେଖିଲେ ତ ସେଗୁଡାକ ନିହାତି ପରେ ସେମାନେ ସୁଧୁରିବେ ଏବଂ ସୁଧୁରିଯିବ। କାରଣ ସମସ୍ତେ ଜାଣିଛନ୍ତି ଯେ କଲମରେ ଯେତିକି ଶକ୍ତି ଅଛି ସେତିକି ଖଡଗରେ ମଧ୍ୟ ନାହିଁ। ତେଣୁ ନିହାତି ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡିତ ଏବଂ ପରିପୂରକ ସମାଜ ଏବଂ ସାହିତ୍ୟ। ତେବେ ସାର୍ ନିଜ କର୍ମ ଜୀବନରୁ ସାହିତ୍ୟ ପାଇଁ କେମିତି ସମୟ ବାହାର କରନ୍ତି ଆପଣ? ହଁ, କର୍ମ ବ୍ୟକ୍ତିଗତ ଜୀବନ ତ ଏମସିଏଲ ଏମ୍ପ୍ଲୟି ଭରତପୁର ରିଜନାଲ ଷ୍ଟୋରରେ ମୁଁ କାର୍ଯ୍ୟରତ ଏବଂ ତତ୍ସହିତ ଭାରତୀୟ ମଜୁରୀ ସଂଘର ମୁଁ ସମ୍ପାଦକ ଅଛି ଭରତପୁର ଏରିଆରେ। ତତ୍ସହିତ ଆମ ରାକସ ଭିଲେଜର ଗାଁର ମଧ୍ୟ ମୁଁ ସମ୍ପାଦକ ଅଛି। ଦୁଇଟା ତିନିଟା ଦାୟିତ୍ୱ ନେଇକି ଆକ୍ଚୁଆଲି ମୁଁ ଚାଲିଛି। ଗାଁର ଦାୟିତ୍ୱ, ଏପଟେ ୟୁନିୟନ ସଂଗଠନ ଦାୟିତ୍ୱ, ତତ୍ ସହିତ କବିତାକୁ ସମୟ ଦେବାକୁ ପଡେ। କାରଣ ଯେହେତୁ ମୁଁ ଭଲ ପାଏ ଏବଂ ମୁଁ ଚେଷ୍ଟା କରେ ଯେ ମୋ କଲମ ମାଧ୍ୟମରେ ଯଦି କିଛି ସମାଜର କିଛି ପରିବର୍ତ୍ତନ ମୁଁ କରିପାରିଲି ତାହେଲେ ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ମୁଁ ସେ ଭିତରୁ ସମୟ ବାହାର କରିକି କବିତା ଲେଖେ। ଆଜ୍ଞା, ତ ସାର୍ ଆପଣ ଲେଖା ଲେଖି ପାଇଁ ଆପଣଙ୍କର କେବେଠୁ ଇଚ୍ଛା ଆରମ୍ଭ ହେଲା? ଲେଖା ଲେଖି ପାଇଁ ମୁଁ 95-96 ମସିହାରୁ ପାଖାପାଖି ଲେଖିଛି। ମୋର ମୁଁ ସେ ବହି ମଧ୍ୟ ଅଛି, ମୁଁ ସେୟାର କରିବାକୁ ଚାହେଁ। ଆଜି ମଧ୍ୟ ସେଇ ପିଲାଦିନର ଆପଣ ଦେଖିପାରିବେ, ଦେଖନ୍ତୁ ଏଠି କବି ପରିଚୟ ମଧ୍ୟ ଲେଖା ହେଇଛି, ଦେଖନ୍ତୁ। ମୁଁ ସେଇ ଦିନର ସେଇ ଲେଖା ଆଜି ମଧ୍ୟ ଅଛି। ସେ ଅଧା ଇଂଲିଶ ଅଧା ଓଡିଆ, ବୟସ 12 ମଧ୍ୟ ଲେଖା ହେଇଛି। ଦେଖିପାରୁଥିବେ ସେଇ ପିଲାଦିନର ଇଏ ମୋର, ମୁଁ ଆପଣଙ୍କୁ ସେୟାରିଂ କରୁଛି। ସେ ପିଲାଦିନର ସେ ଖାତା, ସେ ବହି, ସେ ଲେଖା ଆଜି ମଧ୍ୟ ମୋ ପାଖରେ ଅଛି। ତେଣୁ ବହୁତ ଦିନରୁ ଆଗ୍ରହ ଥିବା ଏବଂ ଲେଖା ଲେଖି ମଧ୍ୟ କରୁଥିଲି। କିନ୍ତୁ କାଳକ୍ରମେ ଯେମିତି ଆମର ଦାରୁଣ ଆଘାତ ହେଇ ମାନେ କିଛିଟା ପରିବେଶ ପରିସ୍ଥିତି, ଘରର କିଛି ପରିବେଶ ପରିସ୍ଥିତି ମତେ ମାନେ ବନ୍ଦ କରିଦେଇଥିଲା କବିତା ଲେଖିବା ପାଇଁ। ତେଣୁ ପିଲା ବେଳରୁ ପ୍ରାୟ 12 ବର୍ଷ 13 ବର୍ଷ ବୟସରୁ ମୁଁ କବିତା ପ୍ରତି ଆଗ୍ରହ ରହିଛି ଏବଂ କବିତା ମଧ୍ୟ ଲେଖିଛି। ସେ ସମୟର ସେ ଖାତା ଦେଖେଇଲି, ଇଏ ମଧ୍ୟ ସେ ଡାଏରୀ, ଆଜି ମଧ୍ୟ ସେ ପୁରୁଣା ଲେଖା ସବୁ ମୋର ଅଛି ମୋ ପାଖରେ। ମୁଁ ତାକୁ ଗଚ୍ଛିତ କରି ରଖିଛି। ଯାହା ହଉ। ତେବେ ସାର୍ ଆପଣଙ୍କ ସଂକଳନ କାବ୍ୟର ସ୍ୱର ପ୍ରକାଶନ ଅନୁଭୂତି କେମିତି ଥିଲା? ହଁ, ନିହାତି ଭାବରେ ଯେତେବେଳେ ନରେଶ ଭାଇ ସହିତ ଏବଂ ଚତୁର୍ଭୁଜ ସାରଙ୍କ ସହିତ ମୋର ଦେଖା ହେଇଥିଲା, ସେ ମତେ ହିଁ ୟା ପାଇଁ କହିଥିଲେ ଯେ ଭୁକ୍ତା ବାବୁ, ଆପଣ ସୁନ୍ଦର ଭାବରେ ସବୁ କବିତା ଲେଖା ଲେଖି କରୁଛନ୍ତି, ତେଣୁ ଆପଣ ଗୋଟେ କାବ୍ୟ ସଂକଳନ କରନ୍ତୁ। ମୁଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲି ଏବଂ ତତ୍ ସହିତ ମୋର ମାରୁତି ପ୍ରିଣ୍ଟର ସେଇ ପ୍ରଥମ କାବ୍ୟ ସଂକଳନ ମୋର ପ୍ରିଣ୍ଟିଂ ହେଇଥିଲା ଏବଂ ବାହାରକୁ ଆସିଥିଲା। ଆସିଲା ପରେ ମୋର ତାହା ସେଇ ରାଧାମୋହନ ଗଣନାୟକ ଅନୁଷ୍ଠାନ ଅନୁଗୁଳରେ ଆମର ପ୍ରଥମ ସେ ବହି ମୋର ଉନ୍ମୋଚନ ହେଇଥିଲା ଏବଂ ବହୁତ ଲୋକପ୍ରିୟ ମଧ୍ୟ ହେଇଛି। ସେଥିରେ ସୁନ୍ଦର ସୁନ୍ଦର କବିତା ମଧ୍ୟ ସବୁ ଅଛି। ତା ଅନୁଭୂତି ବଡ ନିଆରା। କାରଣ ପ୍ରଥମ ଯେହେତୁ ସଂକଳନ ବାହାରୁଛି, ନିହାତି ମନ ବହୁତ ଖୁସି ମୋର ଥିଲା
ଏଇ ସବୁ ଯୋଉ କର୍ମମୟ ବ୍ୟକ୍ତିଗତ ଜୀବନ ଭିତରୁ ଉର୍ଦ୍ଧକୁ ଯାଇକି ମୋ ବହି ସଂସ୍କରଣ ହେଇଥିଲା ଏବଂ ସେଇଠି ମତେ ମଧ୍ୟ ରାଧାମୋହନ ଗଣ୍ଡାକେ ଯୁବ କବି ସମ୍ମାନେ ମଧ୍ୟ ପ୍ରଥମ ସମ୍ମାନିତ କରାଯାଇଥିଲା। ତେଣୁ ବହୁତ ଖୁସି ସେ ଅନୁଭୂତି ମୁଁ ମୋ ନିଜ ପାଖରେ ସାଇତିକି ଆଜି ପର୍ଯ୍ୟନ୍ତ ରଖିଛି। ବହୁତ ଖୁସି ମୁଁ ସେଇପାଇଁ। ଧନ୍ୟବାଦ ସାର୍। ତ ସାର୍ଙ୍କର କିଛି ସ୍ମୃତି ଆମେ ଦେଖେଇବା ପାଇଁ ଚାହିଁବୁ। ସାର୍ ଧନ୍ୟବାଦ ସାର୍। ତ ଏବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଘରେ ଆପଣଙ୍କର କିଏ କିଏ ଅଛନ୍ତି? ଘରେ ଧର୍ମପତ୍ନୀ ଅଛନ୍ତି, ତା ସହିତ ମୋର ଦୁଇ ପୁଅ। ଆଜ୍ଞା ବଡ ପୁଅ ମୋର +2 ଫାଇନାଲ ଇୟର କଳିଙ୍ଗ DAV ରେ ପଢୁଛି। ସାନ ପୁଅ ମୋର ଓଡିଆ ମିଡିୟମରେ ପଢୁଛି। ଆଜ୍ଞା ତେଣୁ ଦୁଇ ପୁଅ ପଢାରେ ଅଛନ୍ତି। ସାନ ପୁଅ ମୋର କ୍ଲାସ 8 ପଢୁଛି। ବଡ ପୁଅ +2 ଫାଇନାଲ ଇୟର। ଧର୍ମପତ୍ନୀ ଘରେ ଆମର କାମ ଦାମ ସେ ହାଉସ ୱାଇଫ ଆଉ। ତ ସାର୍ ଆପଣଙ୍କୁ ଏସବୁ କ୍ଷେତ୍ରରେ କିଏ ବେଶୀ ସାହାଯ୍ୟ କରନ୍ତି? ଲେଖା ଲୁଖି କ୍ଷେତ୍ରରେ ତ ଆଜ୍ଞା ଲେଖା ଲୁଖି କ୍ଷେତ୍ରରେ ଦେଖନ୍ତୁ ମତେ ପ୍ରେରଣା ତ ମିଳିଛି ନିହାତି ଭାବରେ। ମୁଁ କହିବି ଯେ ପିଲା ବେଳରୁ ହିଁ ପ୍ରେରଣା ମିଳିଛି। ମୋ ବାପା ମାଙ୍କର ପ୍ରେରଣା ହୁଏତ ସେ ପାଠ ପଢି ନଥିଲେ କିନ୍ତୁ ତାଙ୍କର ଯୋଉ ଘରେ ଆମେ ଯେତେବେଳେ ଏକାଠି ବସୁ ବା ଶୋଇବା ଟାଇମ ରେ ସେ ତାଙ୍କ ଯୋଉ ଗଳ୍ପ ମା କୁହନ୍ତି ବା ଟୀକା ଗୋବିନ୍ଦ ଚନ୍ଦ୍ର ସେ ପଢନ୍ତି, କିଛି ଛନ୍ଦ ଚମ୍ପୁ ମା ଆଈ ପାଖରୁ ଶିଖିଥିଲେ ତାକୁ ମଧ୍ୟ ଆମ ପାଖରେ କୁହନ୍ତି। ମୋ ବାପା ମଧ୍ୟ ଜଣେ ନାମ କୀର୍ତ୍ତନ ଆଗ ଧାଡିର ଇଏ ଥିଲେ। ତେଣୁ ସେ ମଧ୍ୟ ସେ ଯୋଉ ଗୀତ ଚମ୍ପୁ ଛନ୍ଦ ସବୁ ଆମ ପାଖରେ ପଢନ୍ତି। ସେଠୁ ମୁଁ ପ୍ରେରଣା ପାଇଥିଲି। ତତ୍ ସହିତ ଆମର ପ୍ରିୟ ଗୁରୁଜୀ ସୁଶୀଲ କୁମାର ପ୍ରଧାନ ମହୋଦୟ, ତାଙ୍କର ସହଯୋଗରେ ମଧ୍ୟ ମୁଁ କବିତା ଲେଖିବାକୁ ପ୍ରେରଣା ପାଇଛି। ଏବଂ ଚତୁଃପାର୍ଶ୍ଵରେ ଥିବା ଆମର ଯେତେ ଆମର ପରିବେଶ ପରିସ୍ଥିତି, ଦୂର ପାହାଡ ଏ ସବୁକୁ ଦେଖିକି ମୁଁ ସେମାନଙ୍କ ପାଖରୁ ପ୍ରେରଣା ପାଇଛି। ତା ସହିତ ମୋର ସାଙ୍ଗ ଅତି ଅନ୍ତରଙ୍ଗ ପ୍ରିୟ ବାନ୍ଧବୀ ସବିତା ପ୍ରଧାନ ମୋ ସାଙ୍ଗ, ସେ ମଧ୍ୟ ମୋର କ୍ଲାସମେଟ ଜଣେ। ସେ ମଧ୍ୟ ମତେ ବହୁତ ଏନକରେଜ କରେ। ଆଉ ମୋ ଧର୍ମପତ୍ନୀ ତ ସବୁବେଳେ ସେ ମୋ ସାଥିରେ ଅଛନ୍ତି। ମୁଁ ଲେଖା ଲୁଖି କଲାବେଳେ ସେ କେବେ ଡିଷ୍ଟର୍ବ କରନ୍ତିନି। ସେ ଜାଣିନ୍ତି ଯେ କିଛି ଲେଖୁଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ମୋ ପ୍ରତି ଅଛି। ଭାଇ ଭଉଣୀ ଆମ ଗୁରୁଜୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ଆଜ୍ଞା ସାର୍। ତେବେ ସାର୍ ସାହିତ୍ୟର ଯାତ୍ରାକୁ ନେଇ କିଛି ସ୍ମୃତି କୁହନ୍ତୁ। ଉଁ ସାହିତ୍ୟର ଯାତ୍ରା ମୋର ଦେଖନ୍ତୁ ମୁଁ ପିଲା ବେଳୁ ତ ଲେଖା ଲୁଖି କରେ। ତାପରେ ମୁଁ ଏମିତି କରୋନା ସମୟରେ ଆଉ ଲେଖା ଲୁଖି ପ୍ରାୟ ଆମର ହେଇପାରୁନଥିଲା। ତାପରେ କରୋନା ଟାଇମ ରେ ଅନଲାଇନ ସବୁ ଗୁଡା ଅନଲାଇନ ଆପଣ ଜାଣିଥିବେ ଅନଲାଇନ ଆସର ସବୁ ହଉଥିଲା। ତ ମୁଁ ଯେତେବେଳେ କବିତା ଲେଖିବା ଆରମ୍ଭ କଲି ସେତେବେଳେ ତାର ଜଷ୍ଟ ଗୋଟେ ବର୍ଷ ଆଗରୁ ଆମ ଗାଁରେ ଦଶହରା ହଉଥିଲା। ସେ ଦଶହରାରେ ମତେ ମୋ ଝିଆରୀ ଏବେ ସେ ଶ୍ରୀ ଅରବିନ୍ଦରେ କଟକରେ ପାଠ ପଢୁଛି ହଷ୍ଟେଲରେ ରହିକି, ସେ ମତେ କହିଲା ଦାଦା ଗୋଟେ ଲେଖିକି ଗୋଟେ ଦିଅନ୍ତୁ ଯୋଉଟା କି ମୁଁ ଦଶହରାରେ ଆମ ଗାଁରେ ଗାଇବି। ଏବଂ ମୁଁ ତାକୁ ଗୋଟେ ଲେଖିକିରି ଯେହେତୁ ଆମର କ୍ଷତ୍ରୀୟ ପରିବାର ପାଇକ ପରିବାର ତେଣୁ ଆମେ ଜାଣିଛୁ ସେ ଉପରେ, ତେଣୁ ମୁଁ ତା ଉପରେ ଗୋଟେ ଲେଖିକି ଦେଇଥିଲି। ସେ ପଢିଥିଲା ଏବଂ ତା ପାଇଁ ବହୁତ ତାଳି ଆସିଥିଲା। ଆଉ ସମସ୍ତେ ବାହା ବାହା କରିଲେ ବହୁତ ସୁନ୍ଦର ଝିଅ ଲେଖିଛି ଇଏ ଲେଖିଛି। ସେ ଷ୍ଟେଜ ଉପରେ କହିଲା ନାଇଁ ମୁଁ ନାହିଁ, ମୋ ଦଦା ମୋ ପାଇଁ ଏଇଟା ଲେଖିଦେଇଥିଲେ। ତ ମୁଁ ଭାବିଥିଲି ବୋଧେ ମୋ ଭିତରେ କିଛି ପୋଟେନସିଆଲ ଅଛି ଯୋଉଟା କି ମୁଁ କରିପାରିବି। ମାନେ ମୋର ଯୋଉ ବିଗତ ଦିନ ଯୋଉ କବିତାଟା ଯୋଉ ଦାରୁଣା ଘାଟ ଭିତରେ ମୁଁ ଛାଡି ଦେଇଥିଲି, ତାପରେ ମୋ ପୁଣି MCL ଜୀବନ ସର୍ଭିସ କଲା ପରେ ମତେ ଲାଗିଲା ଯେମିତି ନା କଳା ମୋ ଭିତରେ ଅଛି ଯୋଉଟା କି ମୁଁ ଲେଖିପାରିବି ଏବଂ ଲେଖିକି ଆକୁ ମଧ୍ୟ କିଛି କରିପାରିବି। ତାପରେ ମୁଁ ପୁଣି ଆଡୁ ଲେଖିବା ଆରମ୍ଭ କଲି। ଲେଖିବା ଆରମ୍ଭ କଲା ପରେ ମୁଁ ଦିନେ ମୋ ସାଙ୍ଗ ପାଖକୁ ସେ କବିତାଟି ପଠେଇଥିଲି। ସେ ଏଇ ପାଖ ଗାଁରେ ବାହାଘର ହେଇଛି, ତାକୁ ପଠେଇଥିଲି ହ୍ୱାଟ୍ସଆପ। ସେ ଦେଖିଥିଲା ଏବଂ ଦେଖିଲା ପରେ ମତେ କହିଲା ଆରେ ସୁନ୍ଦର କବିତା ଲେଖୁଛୁ, ତୁ ଯେତେ ଅନୁଷ୍ଠାନ ଆମର ସବୁ ଅନୁଷ୍ଠାନକୁ ପଠା। ତାପରେ ଧୀରେ ଧୀରେ ମୁଁ ପାଖାପାଖି ମତେ ଲାଗୁଛି ଓଡିଶାର ଆମ 30ଟା ଜିଲ୍ଲା ଭିତରୁ ମତେ ଲାଗୁଛି ବୋଧେ ମୁଁ 25-26ଟା ଜିଲ୍ଲାରୁ ସମ୍ମାନିତ ହେଇଛି। 25-26 ଜିଲ୍ଲାରୁ ସମ୍ମାନିତ ହେଇଛି। ଅନଲାଇନରେ ସମ୍ମାନିତ ହେଇଛି। କିଛି ନିଜେ ନିଜେ ତାଙ୍କ ନିଜ ଆଡୁ ସେମାନେ ମତେ ଡାକିଛନ୍ତି। ପୁରୀ ଆମର ସାକ୍ଷୀ ଗୋପାଳ କୁହନ୍ତୁ, ବିରଜା ସାହିତ୍ୟ ଗ୍ରୁପ କୁହନ୍ତୁ, ଯାଜପୁର କୁହନ୍ତୁ, ଏମିତି ମତେ ସେମାନେ ନିଜେ ବି ଡାକିଛନ୍ତି।
ଏଠି ଆମର ରାଧାମୋହନ ଗଣନାୟକ। ତାପରେ ଯେତେବେଳେ ଧୀରେ ଧୀରେ ମତେ ଜାଣିଲେ ଯେ ନାହିଁ କବିତା ସବୁ ଲେଖାଲେଖି କରୁଛି, ତେଣୁ ମତେ ହିଲୱେଗଡା ଆମର ଖେଳ ହେଇଥିଲା, ସେଠି ମଧ୍ୟ ବିଧାୟକ ଆମର ମୁକେଶ ପାଳ ସେତେବେଳେ ଥିଲେ, ବିଜେଡିର ବିଧାୟକ ବ୍ରଜ କିଶୋର ପ୍ରଧାନ ଥିଲେ। ସେ ଦୁଇ ଜଣ ମଧ୍ୟ ମତେ ପଞ୍ଚାୟତ ଗୌରବ ସମ୍ମାନରେ ସମ୍ମାନିତ କରିଛନ୍ତି। ତେଣୁ କେବେ ମୁଁ ମୋ କବିତା ଲେଖିବା ଛାଡିନି, ମୋ କବିତା ମୁଁ ଲେଖି ଚାଲିଛି। ଏବଂ ମୁଁ ଚେଷ୍ଟା କରେ ଯେ ସବୁଦିନ ଗୋଟେ କବିତା ଲେଖି, ମାନେ ଗୋଟେ ଦିନ ନାହିଁ ଯୋଉଦିନ ମୁଁ ଲେଖିବିନି। ମୋର ଯୋଉଭଳି ମୋଡ ଥାଉ, ଯୋଉ କବିର ସବୁବେଳେ ମନ ତତି ଯାହା ଥିବ ସେଇ ଉପରେ ହିଁ କବିତା ଲେଖିଥିବ। ତ ସେଦିନ ଯାହା ଥିବ, ପ୍ରକୃତି ଉପରେ ଥିଲେ ମୁଁ ପ୍ରକୃତି ଉପରେ ଲେଖେ, ମାନବବାଦ ଉପରେ ମାନବବାଦ ରଖିବି, ଘର ଭିତରେ ଯଦି କିଛି ପରିବେଶ ପରିସ୍ଥିତି ଠିକ ଅଛି ତା ଉପରେ ଲେଖିବି, କିଛି ଖରାପ ଥିଲେ ବ୍ୟଙ୍ଗ କବିତା ବି ଲେଖିବି। ତ ମତେ ବିଭିନ୍ନ ଧରଣର କବିତା ମୁଁ ଲେଖିବାକୁ ପାଏ। କେତେବେଳେ ଭଗବାନଙ୍କ ଭକ୍ତି ଇଏ ହେଲେ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ଉପରେ କବିତା ଲେଖିଛି, ତାରିଣୀଙ୍କ ଉପରେ ମଧ୍ୟ ଲେଖିଛି, ମା ହିଙ୍ଗୁଳାଙ୍କ ଉପରେ ଲେଖିଛି। ଆଉ ନିକଟରେ ମୋର ଦୁଇଟା ଗୀତ ମଧ୍ୟ ରେକର୍ଡିଂ ହେଇଯାଇଛି, ଶ୍ରୀଚରଣ ଭାଇ କଟକ ଷ୍ଟୁଡିଓରେ ଗାଇଥିଲେ, ବହୁତ ସୁନ୍ଦର ଗୀତଟି ହେ ମହାବାବୁ। ସେ ଗୀତକୁ ମୁଁ ଉନ୍ମୋଚନ ମଧ୍ୟ ରବୀନ୍ଦ୍ର ଭାରତୀ, ଭରତପୁର ରବୀନ୍ଦ୍ର ଭାରତୀରେ କରିଥିଲି। ଆମ ସମସ୍ତ ଗୁରୁଙ୍କ କର କମଳରେ କରିଥିଲି। ମୋର ଯେତେ ଗୁରୁ ମତେ ପାଠ ପଢିଥିଲେ ଛୋଟରୁ ହାଇସ୍କୁଲ ପର୍ଯ୍ୟନ୍ତ, ଯୋଉ ଗୁରୁ ମାନେ ସମସ୍ତଙ୍କୁ ଡାକେଇକି ସମ୍ମାନିତ ସେଠି କରିଥିଲି। ଏବଂ ମୋ ଗୀତ ତାଙ୍କ କର କମଳରେ ମଧ୍ୟ ମୁଁ ଏଠି କରିଥିଲି। ତେଣୁ ମୁଁ ବହୁତ ଖୁସି, କବିତା ଦୁନିଆରେ ରହିକି ବହୁତ ଖୁସି ଅଛି। ଆଜ୍ଞା। ତେବେ ସାର୍ ଆଜିର ବିମୁଖୀ ହେଉଥିବା ଯୁବପିଢିଙ୍କୁ ସାହିତ୍ୟକୁ ନେଇ କଣ କହିବା ପାଇଁ? ନିଶ୍ଚିନ୍ତ ଭାବରେ ଆମେ ଯୋଉଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡିଆର ମୋବାଇଲ ଦୁନିଆ ଭିତରେ ପଶି ଯାଉଛନ୍ତି, ସେଠୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି। ତେଣୁ କେବଳ ସୋସିଆଲ ମିଡିଆ ଭିତରୁ ଆମକୁ ବାହାରିବା ପାଇଁ ଆମକୁ ନିହାତି ଲେଖିବା ଆବଶ୍ୟକ ଅଛି। ଯଦି ଆମେ ଲେଖିବା, ମୋର କହିବା କଥା, ଆମେ ଆମେ ଏବେ ବହୁତ ଜିନିଷ ସୋସିଆଲ ମିଡିଆରୁ ପାଉଛନ୍ତି। ଯେତେବେଳେ ଆମେ ପ୍ରଥମେ ଲେଖିବା ଆରମ୍ଭ କଲୁ, ଯେତେବେଳେ ସୋସିଆଲ ମିଡିଆର ବହୁତ ଜିନିଷ ଆମେ ପାଉନଥିଲୁ। ଏବେ ତ ବହୁତ ଲୋକବାଣୀ କୁହନ୍ତୁ, ବହୁତ କିଛି ସୋସିଆଲ ମିଡିଆରେ ଆସୁଛି। ତେଣୁ ଲେଖିବା ପାଇଁ ଏତେ ବେଶି କଷ୍ଟ ମଧ୍ୟ ଯୁବ ସମାଜକୁ ଆମର ହବନି। ତେଣୁ ଏଇ ମୋବାଇଲ ଦୁନିଆରୁ ବାହାରିବା ପାଇଁ ହେଲେ ଆମକୁ କିଛି ଲେଖାଲେଖି କରିବାକୁ ପଡିବ। ତେବେ ସାର୍ ସାହିତ୍ୟ ପ୍ରତି ଆପଣଙ୍କ ଅବଦାନ ସଦାସର୍ବଦା ଏମିତି ରହିବ କି ଆପଣଙ୍କ ଲକ୍ଷ୍ୟ କଣ ଏହାକୁ ନେଇ କିଛି କୁହନ୍ତୁ? ନା ନାଇଁ, ଲକ୍ଷ୍ୟ ମୋର କିଛି ବି ନାହିଁ। ଯେତେ ବି ଯାହା କାମ ଥାଉ ସାହିତ୍ୟ ପାଇଁ କାମ କରିବି। ସାହିତ୍ୟ ଗୋଟେ ସାଧନା, ଏଇଟା ଗୋଟେ ରତ, ଏଇଟା ଗୋଟେ ବ୍ରତ। ଏହାକୁ ବ୍ରତ ଭାବରେ ମୁଁ ପ୍ରାଣ ନେଇଛି, ମୋ ଜୀବନରେ ଗ୍ରହଣ କରିଛି ଏବଂ ଆଗକୁ ମଧ୍ୟ ଗ୍ରହଣ କରିବି। ସାହିତ୍ୟକୁ ଛାଡିଲେ ମୁଁ ଏବେ ଭାବୁଛି ସାହିତ୍ୟକୁ ଛାଡ଼ିଲେ ମୋ ଜୀବନର କିଛି ଆଉ ମାନେ ନାହିଁ। ମୁଁ ଏବେ ବି କହୁଛି, ଏବେ ଏଇ 2 ଦିନ ତଳେ ଗୋଟେ କବିତା ମୁଁ ଲେଖିଥିଲି ଯେ ଶେଷ ଚିତା ମୋର ଜଳିବା ପର୍ଯ୍ୟନ୍ତ ମୁଁ ଲେଖୁଥିବି ମୋର କବିତା। ଗୋଟେ କବିତା ଲେଖିକି ଫେସବୁକରେ ପୋଷ୍ଟ କରିଦେଲି, ବଡ କବିତାଟା, କିନ୍ତୁ ମୁଁ ଗୋଟେ ପୋଷ୍ଟ ଦେଇକି ଗୋଟେ ଫଟୋ ଛାଡିକି ବହୁତ କମେଣ୍ଟ ଆସିଛି। ମାନେ ଯୋଉ ହିସାବରେ ସେ କବିତାକୁ ଲେଖିଥିଲି, ବହୁତ କମେଣ୍ଟ ମଧ୍ୟ ଆସିଛି, ଲୋକମାନେ ବହୁତ ଭଲ ପାଇବା ମଧ୍ୟ ତାକୁ ଦେଇଛନ୍ତି। ତେଣୁ କବିତା ଲେଖିବାର ଯୋଉ ଯାତ୍ରା ଆମର ସବୁଦିନ ପାଇଁ ଅବାହିତ ରହିବ, ଯୋଉ ପର୍ଯ୍ୟନ୍ତ ହାତ ଗୋଡ ଚାଲିଛି ଏବଂ ମୋର ମାନସିକ ସ୍ଥିତି ଠିକ ଠାକ ଅଛି। ଆଜ୍ଞା ସାର୍। ତେବେ ସାର୍ ଆମ ପତ୍ରିକା ବିଷୟରେ କେମିତି ଜାଣିବାକୁ ପାଇଲେ? ପତ୍ରିକା ଆମର ମୁକୁନ୍ଦ ବାବୁ ଏକାଠି ଡ୍ୟୁଟି ଆମର, ମୁକୁନ୍ଦ ବାବୁ ମତେ କହିଦେଲେ, ମୁକୁନ୍ଦ ବାବୁ ଆପଣ ସୁନ୍ଦର କବିତା ଲେଖାଲେଖି କରୁଛନ୍ତି, ଆମ ସୌଦାମିନୀ ଏଇ ପତ୍ରିକାରେ ଆପଣ କବିତା ଦିଅନ୍ତୁ। ମୁଁ କବିତା ମଧ୍ୟ ଦେଇଥିଲି। ଦେଲା ପରେ ମତେ ମାନପତ୍ର ମଧ୍ୟ ସେଇ ତରଫରୁ ମିଳିଥିଲା। ନାରୀ ନାରୀ ଶଙ୍ଖଳ ଗୋଟେ କବିତା, ତାକୁ ମୁଁ ଜାଣିନଥିଲି ଆଗକୁ ଓମେନ୍ସ ଡେ ନା କଣ ଥିଲା, ମୁଁ ତ ଜାଣିନଥିଲି। କିନ୍ତୁ ମୁଁ ଏଇ ନାରୀ ଉପରେ ହିଁ କବିତା ଦେଇଥିଲି, ଯୋଉଟା କି ତାଙ୍କୁ ଭଲ ଲାଗିଥିଲା, ସମ୍ପାଦିକା ମହୋଦୟଙ୍କୁ ଭଲ ଲାଗିଥିଲା। ଏବଂ ସେ ମଧ୍ୟ ମାନପତ୍ରରେ ମତେ ସମ୍ମାନିତ ସେତେବେଳେ କରିଥିଲେ। ତେଣୁ ବହୁତ ଉଚ୍ଚ କୋଟିର ଆପଣଙ୍କର ବହୁତ ଉଚ୍ଚ କୋଟିର ସୌଦାମିନୀ ପତ୍ରିକା, ଇଏ ବହୁତ ଆହୁରି ଆଗକୁ ବହୁତ ନାଁ କରିବ। ଆଜ୍ଞା ସାର୍, ନିଶ୍ଚୟ। ତେବେ ସାର୍ ଆମ ପତ୍ରିକାର ପ୍ରତିଷ୍ଠାତ୍ରୀଙ୍କ ବିଷୟରେ କିଛି କହିବେ? ଦେଖନ୍ତୁ, ରାଜେନ୍ଦ୍ର ନନାଙ୍କ ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ ରାଜିନା ସାଙ୍ଗରେ। କାରଣ ଆଉ କଣ କହିବି, ତ ଭାରତୀୟ ଜନତା ପାର୍ଟିର ଗୋଟେ ସକ୍ରିୟ ସଭ୍ୟ ମୁଁ। ମତେ ଯେତେବେଳେ 19 ବର୍ଷ ବୟସ, 19-20 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ 19 ନମ୍ବର ଜୁନର ପ୍ରଭାରୀ ଦାୟିତ୍ୱରେ ଥିଲି। ଆମର 19 ନମ୍ବର ଜୁନରେ ସେ ଇଲୁ ଏକଟା ଆମର କଙ୍କିଳି ପର୍ଯ୍ୟନ୍ତ ତାର ପ୍ରଭାରୀ ଦାୟିତ୍ୱରେ ଥିଲି। ତାପରେ ମଧ୍ୟ ମୁଁ ସଭାପତି ଦାୟିତ୍ୱରେ ଥିଲି, ସମ୍ପାଦକ ଦାୟିତ୍ୱ ଭାରତୀୟ ଜନତା ପାର୍ଟିରେ ଥିଲି। ତେଣୁ ମୁଁ ଜାଣିଛି, ଭାଉଜକୁ ଚିହ୍ନିଛି, ଆଗ ବିଷୟରେ ଭାଉଜକୁ ଚିହ୍ନିଛି, ରାଜିନାକୁ ଚିହ୍ନିଛି, ସମସ୍ତଙ୍କୁ ଚିହ୍ନିଛି ମୁଁ। ସାର୍ ଆପଣଙ୍କୁ କଣ ଲାଗୁଛି ଆଜିର ଯୁଗରେ ସାହିତ୍ୟର ଚର୍ଚ୍ଚା ଓ ଆଗ୍ରହ ଧୀରେ ଧୀରେ କମୁଛି କି? ନିହାତି ଭାବରେ, ଯୋଉଭଳି ଭାବରେ ଆମର ଇଂଲିଶ ମିଡିୟମର ଇଏ ଚାଲିଲା, ଯୋଉଟା କି ଆମେ କହୁଥିଲେ ଯେ ଇଂରେଜ ମାନେ ସିନା ଗଲେ ତାଙ୍କ
ଚପଲ ହଳଟା ଛାଡି ଦେଇକି ନଦୀ ଏପଟେ ପଳେଇଲେ, ଏ 13 ନଈ 7 ଦରିଆ ଡେଇଁ ପଳେଇଲେ ପଳେଇଲେ କଣ ହବ, ଚପଲ ଦିଟା ଛାଡି ଦେଇକି ପଳେଇଲେ। ତେଣୁ ଇଂରେଜ ଭାଷାର ତାଙ୍କର ବହୁଳତା ବା ଧୀରେ ଧୀରେ ବଢିବାରେ ଚାଲିଛି। ଯୋଉ ଆମ ପିଲାମାନେ ଓଡିଶାରେ ଏମାନେ ରହିକି ଚାକିରି ପାଉନାହାନ୍ତି ବା କିଛି କର୍ମଜୀବୀ ହେଇପାରୁନାହାନ୍ତି, ଏମାନେ ବର୍ତ୍ତମାନ ଓଡିଶା ବାହାରକୁ ବାଙ୍ଗାଲୋର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଯୋଉଠି ଆମର ଇଏ ସେକ୍ଟର ଚାଲିଛି, କମ୍ପ୍ୟୁଟର ସେକ୍ଟର ଚାଲିଛି, ସେଆଡେ ଇଏ କରୁଛନ୍ତି। ମାନେ ଏତେ ଡେଭଲପମେଣ୍ଟ ଆମର ହେଇନି, ଏବଂ ଓଡିଶାରେ ଧୀରେ ଧୀରେ ଡେଭଲପମେଣ୍ଟ ହବାକୁ ମଧ୍ୟ ଲାଗିଛି, କିନ୍ତୁ ଅ, ଓଡିଆ ଭାଷାକୁ ଏତେ ପ୍ରାଧାନ୍ୟ ଦିଆଯାଉନି। ମୁଁ ଯେତିକି ଜାଣିଛି ସେତେ ପ୍ରାଧାନ୍ୟ ଦିଆଯାଉନି ଓଡିଆ ଭାଷାକୁ। ହଁ ଠିକ ଅଛି, ତୋର ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ଓଡିଆ ଭାଷାକୁ ଇଏ କରିବାକୁ ପଡିବ। ଯୋଉ ମହାପୁରୁଷ ମାନେ ମଧୁସୂଦନ ଦାସ କୁହନ୍ତୁ, ଗୋପବନ୍ଧୁ ଅ ଅ, ଇଏ ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତୁ, ଯୋଉ ହିସାବରେ ସେମାନେ ସେ ସାହିତ୍ୟକୁ ଆମର ବଞ୍ଚେଇ ରଖିଥିଲେ, ଓଡିଆ ସାହିତ୍ୟକୁ ଜୀବିତ କରିଥିଲେ, ଏବଂ ଓଡିଆ ଭାଷା ଭାଷୀକୁ ଯୋଉଭଳି ଭାବରେ ଏକାଠି କରିକି ୟାକୁ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ କରିଥିଲେ, ସେ ଦିଗରେ ଏତେ ଚେଷ୍ଟିତ ଏବେ କେହି ନାହାନ୍ତି। ତେଣୁ ଓଡିଆ ଭାଷା ଧୀରେ ଧୀରେ ଅବକ୍ଷୟମୁଖୀ ନିହାତି ଭାବରେ। ତ ସାର୍ ଆପଣ ସାହିତ୍ୟର ଚେତନା ପାଇଁ କଣ କରିବା ଦରକାର ଆପଣଙ୍କ ମତରେ? ସାହିତ୍ୟର ଚେତନା ପାଇଁ ଆଧ୍ୟାତ୍ମିକ ଚେତନା ବି ନିହାତି ଆବଶ୍ୟକ ଅଛି। ଆମେ ଭାଗବତ କୁହନ୍ତୁ, ଆପଣ ରାମାୟଣ କୁହନ୍ତୁ, ସେଇଗୁଡାକ ଆମେ ନିହାତି ପଢିବା ଦରକାର। କାରଣ ସେମାନେ ଯୋଉମାନେ ଲେଖିକି ଯାଇଛନ୍ତି, ଆମ ମହାପୁରୁଷ ମାନେ ଯୋଉ ତାଙ୍କର ଯୋଉ ଅବଦାନ ଥିଲା, ସେମାନେ ଯୋଉ ଲେଖିକି ଯାଇଛନ୍ତି, ସେଗୁଡାକ ନିହାତି ଭାବରେ ଆମେ ପଢିବା ଦରକାର। କାରଣ ତା ଭିତରେ ହିଁ ସବୁ କିଛି ଅଛି, ତାକୁ ଆମେ ପଢିବା। ତାକୁ ପଢିଲେ ସେଇ ଭାବନାକୁ ଆମ ଭିତରକୁ ନେବାର ଅଛି, ନେଇକି ଆମେ ସମାଜ କୁହନ୍ତୁ, ପ୍ରକୃତି କୁହନ୍ତୁ, ପରିବେଶ କୁହନ୍ତୁ, ଏଇ ସବୁ ଉପରେ ଆମେ ଲେଖିବାକୁ ପଡିବ। ତେଣୁ ନିହାତି ଭାବରେ ଆମେ ସେ ଦିଗକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତେବେ ସାର୍ ଆପଣଙ୍କୁ କଣ ଲାଗୁଛି ସୌଦାମିନୀ ପତ୍ରିକା ସେଇ ସାହିତ୍ୟର ଜାଗରଣ ସୃଷ୍ଟି କରିପାରିବ? ଝିଅର ଜାଗରଣ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମୁଁ ଦେଖିଛି ଏଥିରେ ଯୋଉ ଲେଖା ବାହାରିଛି, ସମସ୍ତଙ୍କ ଲେଖା ଏବଂ ଆପଣଙ୍କର ଆପଣ ଯୋଉ ହିସାବରେ ଉପସ୍ଥାପକ ଯୋଉ କରୁଛନ୍ତି, ନିହାତି ଭାବରେ ବହୁତ ଉଚ୍ଚ କୋଟିର। ମୁଁ ୟା ଆଗରୁ ମଧ୍ୟ ଇଣ୍ଟରଭ୍ୟୁ ଦେଇ ସାରିଛି, ଆମର କେନ୍ଦୁଝରରୁ ଗୋଟେ ସାହିତ୍ୟ ପତ୍ରିକାରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲି। କିନ୍ତୁ ନିହାତି ଭାବରେ ତାପରେ ଆମ ତାଳଚେର ମାଟିର ଅଲଗା ଗୋଟେ ସ୍ୱର, ଇଏ ହଉଛି ଗଡ଼ଜାତ ମାଟି। ଏଠି ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ ଆମର ସମ୍ପୂର୍ଣ୍ଣ ତାଳଚେରରୁ ସେ ପ୍ରଥମ ସ୍ଵାଧୀନତା ଇଏ କରିଥିଲେ। ତେଣୁ ସବୁ କିଛି ଆଉ ଏ ପତ୍ରିକା ନିହାତି ବହୁତ ଆଗକୁ ଯିବ, ଏଥିରେ ଦୁଇ ମତ ନାହିଁ। ଆଉ ଆମେ ସମସ୍ତେ ମଧ୍ୟ ଏ ପତ୍ରିକା ସହିତ ଅଛୁ। ସବୁ ମାସରେ ମଧ୍ୟ କବିତା ମୁଁ ଦଉଛି, ଏ ମାସରେ ମଧ୍ୟ କବିତା ଦେବି। ମୁଁ ମଧ୍ୟ ୟା ମାଧ୍ୟମରେ ବାର୍ତ୍ତା ଦଉଛି, ସେ ଯୋଉ ଭାଇମାନେ ଆମର ଦେଖିବେ ସେମାନଙ୍କୁ ମୁଁ ବାର୍ତ୍ତା ଦଉଛି ଯେ ସମସ୍ତେ କବିତା ଆପଣଙ୍କ ଦିଅନ୍ତୁ, ଗଳ୍ପ ଦିଅନ୍ତୁ, ଉପନ୍ୟାସ ଦିଅନ୍ତୁ। ଏ ପତ୍ରିକା ବହୁତ ଆଗକୁ ଆହୁରି ଯିବ, ବହୁତ ନାଁ କରିବ। ଧନ୍ୟବାଦ ସାର୍। ତେବେ ସାର୍ ଏ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ କବିତାର ପଦ ଶୁଣିବାକୁ ଚାହିଁବି। ନିହାତି ଭାବରେ। ଏବେ ମୁଁ ସ୍ୱାଧୀନତା ଦିବସ ଉପରେ ଗୋଟେ କବିତା ଲେଖିଥିଲି, ସେଇଟା ମୁଁ ଶୁଣିବାକୁ ଚାହୁଁଛି। ରିସେଣ୍ଟଲି ସ୍ୱାଧୀନତା ଦିବସ ଯାଇଛି, ଏବଂ ସେ କବିତାଟିକି ମଧ୍ୟ ମୁଁ ଏବେ ଆମର ହୋଇଥିଲା ଅଗଷ୍ଟ 15 ଉପଲକ୍ଷେ ଆମର ତାଳଚେର ସଭାଘରେ ମଧ୍ୟ କବିତା ଇଏ ହେଇଥିଲା। ମତେ ସଂଯୋଜନା ଦାୟିତ୍ୱ ସେଇଠି ଦିଆଯାଇଥିଲା। କବୟତ୍ରୀ ରତ୍ନପ୍ରଭା ବାଇ ଜଣେ ସୁନ୍ଦର କବୟତ୍ରୀ, ତାଙ୍କର ବହୁତ କବିତା ସବୁ ଚାରିଆଡେ ସବୁ ପତ୍ର ପତ୍ରିକାରେ ବାହାରିଛି। ତେଣୁ ସେଠି ମଧ୍ୟ ମୁଁ ପଢିଥିଲି। ମୁଁ ପଢୁଛି, ମୋ କବିତାର ଶୀର୍ଷକ ହଉଛି ତେବେ ଯାଇ ଦେଶ ସ୍ୱାଧୀନ ଲଭିଛି। ରକ୍ତ ମାଗିଛି ରକ୍ତ ଦେଇଛି, ରକ୍ତ ମାଗିଛି ରକ୍ତ ଦେଇଛି, ରକ୍ତର ନଦୀ ବୁହାଇ ଦେଇଛି, ରକ୍ତରେ ପୁଣି ସ୍ନାନ କରିଅଛି, ମାଟି ମା ଦେହ ଗାଧୋଇ ଦେଇଛି। ଆଞ୍ଜୁଳାଏ ନେଇ ଭେଟି ଦେଇଅଛି, ଆଞ୍ଜୁଳାଏ ନେଇ ଭେଟି ଦେଇଅଛି, ଆଞ୍ଜୁଳାଏ ଆଣି ତୀର୍ଥ ଗଢିଅଛି, ସେଥିରେ ମୋ ଦେଶ ସ୍ୱାଧୀନ ହୋଇଛି। ରକ୍ତ ଦେଇଛି, ରକ୍ତ ଦେଇଛି, ରକ୍ତର ନଦୀ ବୁହାଇ ଦେଇଛି। ଗୁଜବ ଉଠିଛି ପ୍ରଚାର ହୋଇଛି, ଗୁଜବ ଉଠିଛି ପ୍ରଚାର ହୋଇଛି, ଅହିଂସାରେ ଦେଶ ସ୍ୱାଧୀନ ହୋଇଛି। ଦେଶ ଜାତି ମୋର ବିଶ୍ୱାସ କରିଛି, ଅସହଯୋଗରେ ଇଂରେଜ ହାରିଛି। ତେବେ କିଏ ସେଇ ଫାଶୀ ପାଇଅଛି, ତେବେ କିଏ ସେଇ ଫାଶୀ ପାଇଅଛି, ଇଂରେଜ ଗୁଳିରେ ପ୍ରାଣ ଦେଇଅଛି। କାହାର କଙ୍କାଳ ଚିତ୍କାର କରୁଛି, ମାଟି ମା କୋଳୁ କ୍ରନ୍ଦନ ଶୁଭୁଛି। ଶହ ଶହ ଘର ଉଜୁଡି ଯାଇଛି, ସଧବା ପାଳୁ ସିନ୍ଦୁର ଲିଭିଛି, ଅନାଥରେ ଶିଶୁ ବୟସ ବିତିଛି। ତେବେ ଯାଇ ଦେଶ ସ୍ୱାଧୀନ ହୋଇଛି, ରକ୍ତ ମାଗିଛି ରକ୍ତ ଦେଇଛି, ରକ୍ତର ନଦୀ ବୁହାଇ ଦେଇଛି, ତେବେ ଯାଇ ଦେଶ ସ୍ୱାଧୀନ ହୋଇଛି।
ସାର୍ ଧନ୍ୟବାଦ। ଏବେ ମୁଁ ଏ କବିତା ରିସେଣ୍ଟଲି ଲେଖିଥିଲି। ତ ସାର୍ ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ ସୁନ୍ଦର ଭବିଷ୍ୟତର କାମନା କରୁଛୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହବ ପୁଣି ଆଗାମୀ ଅଧ୍ୟାୟରେ। ଧନ୍ୟବାଦ। ନମସ୍କାର।